ये क्या हुआ, कैसे हुआ, कब? ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ପୁଣି ଥରେ ସ୍ୱାଗତ। ଆଜି ଆମେ କଥା ହେବା ଏମିତି ଏକ ଓଡ଼ିଆ ସିନେମା ବିଷୟରେ, ଯାହା ରିଲିଜ ପୂର୍ବରୁ ହିଁ ସବୁଠି ଚର୍ଚ୍ଚାରେ। ସେହି ସିନେମା ହେଉଛି ଗଣ୍ଡ ଭୈରବ। ତାହେଲେ ଆସନ୍ତୁ ଜାଣିବା, ଏହି ଫିଲ୍ମରେ ଏମିତି କଣ ଅଛି ଯାହା ପାଇଁ ଦର୍ଶକ ଉତ୍ସାହ ଦିନକୁ ଦିନ ବଢୁଛି। ପ୍ରଥମେ କଥା ହେବା କାହାଣୀ ବିଷୟରେ। ଏହି ଫିଲ୍ମର କେନ୍ଦ୍ରରେ ଅଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ସହ ଜଡ଼ିତ ଜଣେ ଭକ୍ତ ଯୁବକ। କିନ୍ତୁ ଏହା କେବଳ ଭକ୍ତିର କାହାଣୀ ନୁହେଁ, ଏହା ସହ ଜଡ଼ିଛି ଅପରାଧ, ରହସ୍ୟ ଏବଂ ଆଧ୍ୟାତ୍ମିକ ଶକ୍ତିର ଏକ ଚମତ୍କାର ମିଶ୍ରଣ। ଫିଲ୍ମର ନାମ ଗଣ୍ଡ ଭୈରବ ଶୁଣିଲେ ହିଁ ରହସ୍ୟର ଅନୁଭବ ହୁଏ। ଭୈରବ ହେଉଛନ୍ତି ଭଗବାନ ଶିବଙ୍କ ଏକ ଉଗ୍ର ରୂପ। ଏହା ସହ ପୌରାଣିକ ଗଣ୍ଡ ଭୈରବଙ୍କ ସଂକେତ ମଧ୍ୟ ମିଳୁଛି। ଫିଲ୍ମରେ ଏହି ପୌରାଣିକ ଧାରଣା କିପରି ବ୍ୟବହାର କରାଯାଇଛି, ସେଇଟା ଜାଣିବା ସମସ୍ତଙ୍କ ଆଗ୍ରହ ରହିଛି। ଏବେ ଆସନ୍ତୁ ଅଭିନୟ କଥା କହିବା। ମୁଖ୍ୟ ଭୂମିକାରେ ଦେବାଶିଷ ପାତ୍ର ଏବଂ ଶିବାନୀ ସଙ୍ଗୀତା ନଜର ଆସିବେ। ଟିଜରରେ ଦେବାଶିଷର ଲୁକ୍ ଏବଂ ଗମ୍ଭୀର ଅଭିବ୍ୟକ୍ତି ଦର୍ଶକ ଧ୍ୟାନ ଆକର୍ଷଣ କରିଛି। ଶିବାନୀଙ୍କ ଚରିତ୍ର ମଧ୍ୟ କାହାଣୀ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ଟିଜର ଦେଖି ଲାଗୁଛି ଯେ ଫିଲ୍ମରେ ରହସ୍ୟ, ସସ୍ପେନ୍ସ ଏବଂ ଭାବନା ସନ୍ତୁଳିତ ଭାବେ ଦେଖାଇବାର ଚେଷ୍ଟା କରାଯାଇଛି। ସଙ୍ଗୀତକାର ଗୌରବ ଆନନ୍ଦ ବ୍ୟାକଗ୍ରାଉଣ୍ଡ ସ୍କୋର ମଧ୍ୟ ଫିଲ୍ମର ପରିବେଶ ଆହୁରି ପ୍ରଭାବଶାଳୀ କରିପାରେ। ମୋର କଥା କହିବି, ଟିଜର ଏବଂ ଉପଲବ୍ଧ ସୂଚନା ଆଧାରରେ ଲାଗୁଛି ଯେ ଗଣ୍ଡ ଭୈରବ ଓଡ଼ିଆ ସିନେମାର ଏକ ଭିନ୍ନ ପ୍ରୟାସ। ତେବେ ଫିଲ୍ମଟି ପ୍ରକୃତରେ କେତେ ଭଲ, ତାହା ମୁକ୍ତି ପରେ ହିଁ ସ୍ପଷ୍ଟ ହେବ। ତେଣୁ ଏହାକୁ ଏହି ମୁହୂର୍ତ୍ତରେ ପୂର୍ଣ୍ଣ ରିଭ୍ୟୁ ନୁହେଁ, ବରଂ ଏକ ପ୍ରିଭ୍ୟୁ ବୋଲି କୁହାଯାଇପାରେ। ଆପଣମାନେ ଗଣ୍ଡ ଭୈରବ ଦେଖିବାକୁ କେତେ ଉତ୍ସାହିତ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଓଡ଼ିଆ ସିନେମାର ସବୁ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।